ଝିଅର ଲାଇଫ୍ ବର୍ବାଦ ହେଇଛି। ତାର ମୂଲ୍ୟ କୋଟି ଟଙ୍କା ଦେଲେ ବି ନିଅଣ୍ଟ, ହେଲେ ଏତେ କମ୍ ପଇସା। ଗଞ୍ଜାମ ଜିଲ୍ଲା ଛତ୍ରପୁରର ମୋନାଲିସା ରଥ, ଯାହାଙ୍କ କଥା ଆପଣ ପୂର୍ବରୁ ବି ଜାଣିଥିବେ, ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ସ୍ୱାମୀ ତାଙ୍କୁ ପର କରିଦେଇଛନ୍ତି, ନିଜ କଥା ନିଜେ ବୁଝିବାକୁ ଏକାକୀ ଛାଡ଼ି ଦେଇଛନ୍ତି। ଇଏ ତାଙ୍କ ବାହାଘର ବେଳର ଦୃଶ୍ୟ, ଆଉ ଇଏ ଏବେର। ଦୀର୍ଘ 2 ବର୍ଷ ହେଲା ମୋନାଲିସା ନିଜ ମା ଘରେ ରହିଆସୁଛନ୍ତି, ଆଉ ନିଜ ସଂଘର୍ଷ ନିଜେ କରୁଛନ୍ତି, ଏହି ଅବସ୍ଥାରେ ବି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଗତବର୍ଷ ନଭେମ୍ବର ମାସରେ ନିଜ ସ୍ୱାମୀଙ୍କଠାରୁ କମ୍ପେନ୍ସେସନ୍ ପାଇବା ପାଇଁ ପିଟିସନ୍ ଦାଖଲ କରିଥିଲେ ମୋନାଲିସା। ମେଡିସିନ୍ ଏବଂ ନିଜର ଖର୍ଚ୍ଚ ନେଇ ମୋଟ 45,000 ଟଙ୍କା ମାସିକ ମୋନାଲିସାଙ୍କୁ ପ୍ରଦାନ କରିବା ନିମନ୍ତେ ନିଜ ପିଟିସନ୍ରେ ଉଲ୍ଲେଖ କରିଥିଲେ। ବ୍ରହ୍ମପୁର ଟ୍ରାନ୍ସପୋର୍ଟ କୋର୍ଟ ମୋନାଲିସାଙ୍କୁ ତାଙ୍କ ସ୍ୱାମୀ ମାସିକ 15,000 ଟଙ୍କା ପ୍ରଦାନ କରିବା ନେଇ ଶୁଣାଣି କରିଛନ୍ତି। ପ୍ରତିମାସରେ 30,000 ଟଙ୍କା କେବଳ ଚିକିତ୍ସା ବାବଦକୁ ଖର୍ଚ୍ଚ ହେଉଥିବା ବେଳେ 15,000 ଟଙ୍କା ମାସକୁ ଚଳିବା ସମ୍ଭବପର ନୁହେଁ। ତେବେ ଆଜି ଅନ୍ତରୀଣ ପିଟିସନ୍ର ଶୁଣାଣି କରି ଏଭଳି ରାୟ ଦେଇଥିବା ବେଳେ ଆହୁରି ଅଧିକ ଟଙ୍କା ପ୍ରଦାନ କରିବା ନିମନ୍ତେ କୋର୍ଟକୁ ନେହୁରା ହୋଇଛନ୍ତି ମୋନାଲିସା। ଜୀବନ ଗୋଟେ ଝିଅର ବର୍ବାଦ କରିକି ଅଛି, ସେଇଥିପାଇଁ 15,000 କିଛି ବି ନୁହେଁ। ମୁଁ ତ କେବେ ବି ଖୁସି ନାହିଁ, ଏତେ କମ୍ ପଇସା ମାତ୍ର, ହେଲେ 15,000 ଟଙ୍କା ମାତ୍ର କେମିତି ଆଜିକାଲି ଦୁନିଆ ଚଳିବି। ତା ଛଡ଼ା ମୋ ହେଲ୍ଥ ପାଇଁ ବହୁତ ଖର୍ଚ୍ଚ ହେଉଛି, ଆଉ ସେଇଥିପାଇଁ ଏତିକ ନାହିଁ। ମୁଁ ଗୁହାରି କରିବି କି ଆହୁରି ଅଧିକ ପଇସା ମିଳୁ ମୋତେ। 6 ମାସ ଦୌଡ଼ି ଦୌଡ଼ି ବିଚାର ହେଇଛି ଯେ 15,000 ଟଙ୍କା ଝିଅ ପାଇଁ ଦେବେ ବୋଲି, କିନ୍ତୁ 15,000 ଟଙ୍କା ଠିକ୍ ହେଉନି। 45,000 ଡିମାଣ୍ଡ କରିଥିଲି। 6 ମାସ ଦୌଡ଼ି ଦୌଡ଼ି କିଛି ପରିମାଣ ନ୍ୟାୟ ମିଳୁଛି, ଆଗକୁ ଠିକ୍ ନ୍ୟାୟ ହେବ ବୋଲି ଭାବୁଛୁ। 2013 ମୋନାଲିସା ରଥଙ୍କ ସହ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନ ପୁଅ ଶକ୍ତିଶଙ୍କର ବକ୍ସିଙ୍କ ସହ ବିବାହ ହୋଇଥିଲା। ବେଶ ହସଖୁସିରେ 2 ବର୍ଷ କଟିଥିଲା। ବିଭିନ୍ନ ରାଜ୍ୟକୁ ବୁଲିବାକୁ ଯାଇ ସେଠାରେ ଛୁଟି ବିତାଇ ଜୀବନର ଭରପୁର ମଜା ଉଠାଇଥିଲେ। କିଛି ମାସ ପରେ ଲଗାତାର ଭାବେ ମୋନାଲିସାଙ୍କ ଗର୍ଭ ନଷ୍ଟ ହୋଇଥିଲା। ତାପରେ ଶାଶୁ ଶ୍ୱଶୁର ଓ ନଣନ୍ଦ ତାଙ୍କ ଉପରେ ଆରମ୍ଭ କରିଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ପୁଣି ତୃତୀୟ ଥର ପାଇଁ ମୋନାଲିସା ଗର୍ଭବତୀ ହେବା ସମୟରେ ମୋନାଲିସାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବେଡ୍ ରେଷ୍ଟ ପାଇଁ କହିଥିଲେ, କିନ୍ତୁ ଏହାକୁ ମୋନାଲିସାଙ୍କ ଶ୍ୱଶୁର ଘର ଲୋକେ ଭୃକ୍ଷେପ କରିଥିଲେ। ବଡ଼ କଷ୍ଟରେ ମୋନାଲିସାଙ୍କ ଝିଅଟିଏ ଜନ୍ମ ହୋଇଥିଲା। ଝିଅ ଜନ୍ମ ହେବାର କିଛି ମାସ ପରେ ଏହି ଅବସ୍ଥା। ସେପଟେ ମୋନାଲିସାଙ୍କୁ ଅଧିକ ନିର୍ଯାତନା ଦେବା ସହ ମାରିବାକୁ ଉଦ୍ୟମ କରିବା ନେଇ ଜାଣିବା ପରେ 1.5 ବର୍ଷ ହେଲା ସେ ନିଜ ପରିବାର ଲୋକଙ୍କ ନିକଟରେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ନିଜ ଝିଅ ଓ ସ୍ୱାମୀଙ୍କ ନିକଟକୁ ଫେରିବାକୁ ଚାହୁଁଥିବା ବେଳେ ମନା କରୁଛନ୍ତି ଶ୍ୱଶୁର ଘର ଲୋକେ। ତେଣୁ ମୁଖ୍ୟ ପିଟିସନ୍ର ଶୁଣାଣି ବେଳେ କୋର୍ଟ ପୁଣି ଥରେ ମୋନାଲିସାଙ୍କ ସ୍ୱାସ୍ଥ୍ୟବସ୍ଥାକୁ ଦୃଷ୍ଟିରେ ରଖି ଅଧିକ ଟଙ୍କା ପ୍ରଦାନ କରନ୍ତୁ, ଯାହାକି ସେ ସୁସ୍ଥ ହେବା ସହିତ ନିଜ ପାଇଁ ସମାଜରେ ଲଢ଼ି ପାରିବେ ବୋଲି ମତ ରଖିଛନ୍ତି ମୋନାଲିସାଙ୍କ ଓକିଲ ପ୍ରଦୀପ ବେହେରା। ମହାମାନ୍ୟ ଆମର JMMC ଟ୍ରାନ୍ସପୋର୍ଟ ମ୍ୟାଡ଼ାମ କାଲି ତା ସପକ୍ଷରେ ଏକ ରାୟ ଦେଇଛନ୍ତି, କିନ୍ତୁ ରାୟରେ ଝିଅ ସନ୍ତୁଷ୍ଟ ନୁହେଁ, କାରଣ ସିଏ ବହୁତ ଟଙ୍କା ଆଶା କରୁଥିଲା। ତାର ଖର୍ଚ୍ଚ ମାସିକ ପ୍ରାୟ 30,000 ଟଙ୍କା ଔଷଧ ଖର୍ଚ୍ଚରେ ଯାଉଛି। ତା ସ୍ୱାମୀ 128,000 ଟଙ୍କା ମାସିକ ଦରମା ପାଉଛି ଆଜ୍ଞା। ସେ ସମ୍ବନ୍ଧରେ ସେ ଯେଉଁ ସ୍ୱାମୀ ଯେତେବେଳେ ବେଙ୍ଗଲୋରରେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ, ସେଥିରେ ସେ ନିଜେ ଲେଖିଦେଇଥିଲେ ମୁଁ ମାସକୁ 128,000 ପାଉଛି। ଏ ପରିପ୍ରେକ୍ଷୀରେ ଟଙ୍କା କିଛି କମେନି, ଏଇଟା ତ ଇଣ୍ଟେରିୟମ୍ ଅର୍ଡ଼ର୍ଟା ହେଇଛି, ମେନ୍ ପିଟିସନ୍ ତ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ମୁଁ ଭାବୁଛି ମ୍ୟାଡ଼ାମ୍ ନିଶ୍ଚୟ ଅନୁଧ୍ୟାନ କରିବେ, ଆମେ ମେନ୍ ପିଟିସନ୍ ପର୍ଯ୍ୟନ୍ତ ମୁଁ ଜଗିବି ବୋଲି ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।